ଅଦଳା ଓ ବାରବଡ଼ିଆରେ ବାରହା ଆତଙ୍କ ଖେଳାଇଛି। କିଛି ଦିନ ହେବ ବାରହା ଫସଲ ନଷ୍ଟ କରିଦେଇଛି। ଗତକାଲି ରାତିରେ ଶ୍ୟାମସୁନ୍ଦର ସ୍ୱାଇଁ ତାଙ୍କ ପଠାରେ 2 ଏକର ଜାଗାରେ ହଲାଣ୍ଡ କୋଳି ଲଗାଇଥିଲେ, କିନ୍ତୁ ବାରହା ତାଙ୍କୁ ଖାଇ ନଷ୍ଟ କରିଦେଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା। ଜମିରେ ହୋଇଥିବା ଗାତରୁ ଜଣାପଡ଼ୁଛି ଏହା ବାରହା ଗାତ କରିଛି। ଯଦି ଏହା ସତ ତେବେ ଏହା ଚିନ୍ତାର ବିଷୟ ପାଲଟିଛି। ବାରହା ସବୁ ଖାଇ ନଷ୍ଟ କରିଦେଲା, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲା। ଏହି ଅଞ୍ଚଳ ଏକ ଚାଷ ପ୍ରବଳ ଅଞ୍ଚଳ। ଏଠାରେ କଖାରୁ, ଆଳୁ, ବିଭିନ୍ନ ପନିପରିବା କରାଯାଏ, କିନ୍ତୁ ଏହି କିଛିଦିନ ହେବ ବାରହା ପଶୁ ସବୁ ଖାଇ ନଷ୍ଟ କରିଦେଉଛି। ଏବେ ବନ ବିଭାଗ ବାରହାମାନଙ୍କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି କରୁଛନ୍ତି ଚାଷୀମାନେ। ମୋ ନା ବ୍ରଜସୁନ୍ଦର ସ୍ୱାଇଁ, ଗାଁ ଆତୋଡ଼ା, ସାଲେପୁର ବ୍ଲକ, କଟକ। କ'ଣ ହେଇଛି ଘଟଣା? ଆଜ୍ଞା, ଏଇ କିଛି ଦିନ ହେବ ଏଇ ଜଙ୍ଗଲୀ ଜନ୍ତୁ କି ପ୍ରକାର ଜନ୍ତୁ ଆଉଛନ୍ତି ଆମେ ଜାଣିପାରୁନୁ। ଏଠି ଯେମିତି ଭାଲୁ ଚିହ୍ନ ଭଳିଆ ଚିହ୍ନ ପଡ଼ୁଛି, ଆଉ ବାରହା, ଜଙ୍ଗଲୀ ବାରହା ଭଳିଆ ତାଙ୍କ ପାଦ ଚିହ୍ନ ପଡ଼ୁଛି। ଏଠି ମୁଁ ନୂଆ ଚାଷ ଏ ବର୍ଷ କରିଛି, ଥାଇ ଆପୁଲ ବରକୋଳି। ଇଏ ଆସିକି ଦିନକୁ 30 କିଲୋ, 40 କିଲୋ, 50 କିଲୋ ବିଲ ପୁରା ମୂଳ ଫୁଳ ତାଡ଼ି ଖାଇଯାଉଛନ୍ତି, ଆଉ କଖାରୁ ବି ଖାଇଯାଉଛନ୍ତି। ଆଉ ତାପରେ ବି ରାତି ସାରା ଆମେ ଜଗୁଛୁ। ରାତିରେ କାଲି ରାତିରେ ଆମେ ଉଠିକି ଟର୍ଚ୍ଚ ମାରି ଦେଖିଲା ବେଳକୁ ସେ ଟର୍ଚ୍ଚ ଯେମିତି ମାରିଦେଲୁ, ସେ ଭୁସ୍ ଭାସ୍ ହେଇ ଦୌଡ଼ିକି ପଳେଇଲେ। ଜଙ୍ଗଲୀ ଜନ୍ତୁ ଆସି ଖାଇଲେଣି, ପ୍ରବଳ ନୁକସାନ ହେଉଛି। ମୋର ବି 2 ଏକର କଖାରୁ ଲଗେଇଥିଲି, ସେଇ ଜଙ୍ଗଲୀ ଜନ୍ତୁ ଖାଇଗଲେ ବୋଲିକି ମୁଁ ତାକୁ ଆଜ୍ଞା, ଆମେ ବନ ବିଭାଗ ଆଉ ସ୍ଥାନୀୟ ପ୍ରଶାସନକୁ ଏଇ ନିବେଦନ କରୁଛୁ ଯେ ଏ ଯେଉଁ ଜଙ୍ଗଲୀ ଜନ୍ତୁକୁ ଟିକେ କେମିତି କ'ଣ କରି ତାକୁ ଧରନ୍ତୁ, କି ତାଙ୍କୁ କ'ଣ କରନ୍ତୁ। ଏଠି କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।